ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଚାଲନ୍ତୁ ଦେଖିବା ଆମ ବାବୁ ବସି ଚୁଲି ପାଖରେ କ'ଣ କରୁଛନ୍ତି। ତାଙ୍କୁ ଆଜି ରୋଷେଇ ପାଖରେ ବସେଇଦେଲି, କାହିଁକିନା ମୋର ଏନେ ଟିକେ ବାହାରେ କାମ ଥିଲା। ମୁଁ କହିଲି, ଆରେ ତୁମେ ଟିକେ ରୋଷେଇ କରିଦେବ। ସେ କହିଲେ, ହଉ ଠିକ୍ ଅଛି, ମୁଁ ରୋଷେଇ କରିଦେବି। ଚାଲନ୍ତୁ ଯିବା ଆମ ବାବୁ ପାଖକୁ, କେତେ ବାଟ ରୋଷେଇ କଲା ତାଙ୍କୁ ପଚାରିବା। ଚାଲନ୍ତୁ ଯିବା। ଫାଇନାଲି ଆସି ମୋ ବାବୁଙ୍କ ପାଖରେ ପହଞ୍ଚିଗଲି। ସେ ବସି ଚୁଲି ପାଖରେ ରୋଷେଇ କରୁଛନ୍ତି। ପଚାରିଲେ, ରୋଷେଇ ସରିଲାଣି ନା? କହିଲେ, ହଁ, ସରିବା ଉପରେ ହେଲାଣି। ଆଉ ଆଉ ଶିମ ଆଳୁ ଭାଜୁଛନ୍ତି। ଆଉ କହିଲେ, ଆଜି ରବିବାର, କ'ଣ ମୁଁ ଖାଇବି? ମୁଁ ତ ଭଜା ଲଗେଇ ଖାଇପାରିବିନି। ମୁଁ କହିଲି, ଆରେ ବ୍ୟସ୍ତ ହୁଅନି, ମୁଁ ଆଜି ଶୁଖୁଆ ସୋରିଷ ବାଟଣ ଦେଇକି ରାନ୍ଧିଦେଲେ ଖାଇଦେବ। କାହିଁକିନା ମୋର ତ କାମ ଥିଲା ବୋଲି ମୋ ବାବୁଙ୍କୁ ଚୁଲି ପାଖରେ ଟିକେ ବସେଇଦେଲି। ମୁଁ କହିଲି, ତୁମେ ଟିକେ ରାନ୍ଧ, ମୁଁ ଟିକେ ମୋର ଏଣେ କାମ ଅଛି। କାହିଁକିନା ବାବୁ ଆଜି ରୋଷେଇ କରିଛନ୍ତି ବୋଲି ମୁଁ ଭିଡ଼ିଓଟା କଲି, କାହିଁକିନା ମୁଁ ଏଣୁ କାମ ସାରିକି ଆସୁ ଆସୁ ଯେହେତୁ ବାବୁ ବି ଅଲରେଡ଼ି ରୋଷେଇ କରିଦେଇଥିବେ, ସେଥିପାଇଁ ଭାବିଲି ମୁଁ ଭିଡ଼ିଓଟା କରିକି ହିଁ ଯିମି। କାହିଁକିନା ବାବୁ ଯେହେତୁ ଆଜି ରୋଷେଇ କରିଛନ୍ତି, ଭିଡ଼ିଓଟା ନ କଲେ ନ ହେବ ନା। ବାବୁଙ୍କୁ ଟିକେ ଡାକିଦେଲି, ସେ ଗୋଟେ ଲାଇକ୍ କରିଦେଲେ। ଆଉ ଆଜି ତ ରବିବାର ଅଛନ୍ତି। ସେ କହିଲେ, ମୁଁ ଭଜା ଲଗେଇ ବିଲକୁଲ ଭାତ ଖାଇପାରିବିନି। ମୁଁ ନା, ବ୍ୟସ୍ତ ହୁଅନି, ଆଜି ଶୁଖୁଆ ଅଛି, ବୋଉ କାଲି ମାର୍କେଟରୁ ଆଣିଥିଲେ। ତାଙ୍କୁ ମସଲା ଫସଲା ସବୁ ବାଟି ଦେଇକି ରଖିଦେଇକି ଗଲି। ଆଉ ଆଜି ରବିବାର ତ ଅମିଷା, ମୁଁ ବି ଆଇଁଷ ଖାଇବିନି, ମୁଁ ଖାଲି କେବଳ ଭଜା ଖାଇବି। ବାବୁ କେମିତି କ'ଣ ରୋଷେଇ କରିଛନ୍ତି ଭଜା, ନିହାତି ମୁଁ କହିବି, କାହିଁକିନା ବହୁତ ଟେଷ୍ଟି ହେଇଥିବ। କାହିଁକିନା ସେ ବାହାରେ ତ ଅଲରେଡ଼ି ରୋଷେଇ କରନ୍ତି, ନିହାତି ତାଙ୍କ ହାତ ତିଆରି ଭଜାଟି ବହୁତ ଟେଷ୍ଟ ହେଇଥିବ। ଖାଇଲା ପରେ ତ ଅଲରେଡ଼ି କହିବି, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଭିଡ଼ିଓଟା ମୁଁ ବହୁତ ଆଣି ପୁରା ଆଣିପାରିବିନି। ଆଉ କାଲି ଏପିସୋଡ଼୍ ନିହାତି ଆପଣମାନଙ୍କୁ କହିବି କେମିତି କ'ଣ ରୋଷେଇ ହେଇଛି। ଆମ ବାବୁଙ୍କୁ କହିଲି, ଆରେ ଚାଲେଇବେ ଗାଧେଇବା। ସେ ଗାଧେଇବାକୁ ଗଲେ। ଆଉ ସେ ଗାଧେଇ ଆସିକି କହିଲେ, ମୁଁ ଛାଇରେ ଜମା ବସିକି ଖାଇପାରିବିନି। ସେ କାହିଁକିନା ଖରାରେ ବସିକି ଖାଇଲେ। ଆମେ ଏଠି ମୋର ଆମ ବୋଉଙ୍କର ସମସ୍ତେ ବସିକି ଖାଇଲୁ। ରହିଲି, ନମସ୍କାର।